ଗଞ୍ଜାମରେ ଠିକା କମ୍ପାନୀର ଗୁଣ୍ଡାରାଜ। ନଦୀବନ୍ଧ ନିର୍ମାଣ ନାଁରେ ମୂଲ୍ୟବାନ ଗଛ କାଟିଦେଇଥିବା ଅଭିଯୋଗ। ଚାଷୀଙ୍କ ଲକ୍ଷ ଲକ୍ଷ ଟଙ୍କାର କାଜୁ ଏବଂ ମୂଲ୍ୟବାନ ଗଛ କାଟିଦେଲା ଠିକା କମ୍ପାନୀ। ଗଛ ତ କାଟିଲେ ପରେ ଜୋର ଜବରଦସ୍ତ ଚାଷୀଙ୍କ ଜମି ଅଧିଗ୍ରହଣ କରିନେଲେ। ପ୍ରତିବାଦ କଲେ ଚାଷୀଙ୍କୁ ମିଳୁଛି ଧମକ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏ ହେଉଛି ଋଷିକୁଲ୍ୟା ନଦୀ ନିକଟରେ ନିର୍ମାଣ ହୋଇଥିବା ନଦୀବନ୍ଧର ଦୃଶ୍ୟ। କେମିତି ଗୋଟିଏ ପରେ ଗୋଟିଏ ଚାଷୀଙ୍କ ମୂଲ୍ୟବାନ ଗଛ କାଟି ପକାଇଛନ୍ତି କମ୍ପାନୀର ଠିକାଦାର। ଜଳସମ୍ପଦ ବିଭାଗ ହିଞ୍ଜିଳିକାଟୁ ସବ୍ଡିଭିଜନ ଅନ୍ତର୍ଗତ ପୋଟଲାମପୁର ପାଣି ପଞ୍ଚାୟତ ଅଧୀନସ୍ଥ ଋଷିକୁଲ୍ୟା ନଦୀବନ୍ଧ ପ୍ରକଳ୍ପ ଯୋଜନାରେ କାର୍ଯ୍ୟ କରୁଥିବା ସ୍ୱପ୍ନେଶ୍ୱର ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଠିକା କମ୍ପାନୀ ଋଷିକୁଲ୍ୟା ନଦୀରେ ନଦୀବନ୍ଧ ପ୍ରକଳ୍ପ କାର୍ଯ୍ୟ କରିବା ପାଇଁ କାର୍ଯ୍ୟାଦେଶ ପାଇଛନ୍ତି। କିନ୍ତୁ କାର୍ଯ୍ୟ ହେଉଥିବା ସ୍ଥାନୀୟ କୌଣସି ଚାଷୀ ଏବଂ ଜମି ମାଲିକଙ୍କୁ ଅବଗତ ନ କରାଇ ଜମି ଜୋର ଜବରଦସ୍ତ ଅଧିଗ୍ରହଣ କରାଯାଉଥିବା ଅଭିଯୋଗ ହୋଇଛି। ଜମିରେ ଥିବା ଲକ୍ଷ ଲକ୍ଷ ଟଙ୍କାର କାଜୁ ଗଛ ଏବଂ ବହୁମୂଲ୍ୟବାନ ଗଛ ନଦୀ ଢିଅରେ ଥିବାବେଳେ ବିରାଟ ବିରାଟ ବୃକ୍ଷକୁ କାଟି ଫୋପାଡ଼ି ଦେଇଥିବା ଦେଖାଦେଇଛି। ସ୍ଥାନୀୟ କୃଷକ ବର୍ଷ ତମାମ କାଜୁ ତୋଟାରୁ ପରିବାର ଗୁଜୁରାଣ ମେଣ୍ଟାଉଥିବା ବେଳେ ଏବେ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡୁଛି। ଆମର ଜମିଯାକ ଜବରଦସ୍ତି ଏମାନେ ନଦୀବନ୍ଧ କରିକିରି ଜମିଯାକ କ୍ଷତି ମନ ଇଚ୍ଛା କରିଛନ୍ତି, ଆମକୁ ଜଣେଇ ନାହାନ୍ତି। ଆମର ଭାଲିଆ ଗଛ, ଶାଗୁଆଣୀ ଗଛ, ଆକାଶିଆ ଗଛ, ଚାବୁଅ ଗଛ, ଆମ୍ବ ଗଛ କ୍ଷତି କରି ପକାଇଛନ୍ତି। କେତେ ଲୋକ ଗାଁର ମୁଖ୍ୟ ଲୋକ ଧରି ଟଙ୍କା ଦେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦେଇଦେଇଛନ୍ତି, ଆମ ମାଉନୁ ଦେଇନାହାନ୍ତି। ଆମର ଏଯାକ କାଜୁ ତୋଟା ସବୁ ଥିଲା, ଜୋର ଜବରଦସ୍ତି ଗୋଟେ କଣ୍ଟ୍ରାକ୍ଟର କିଏ ଅଜଣା ଆସି ଆମକୁ ଚାଷୀଙ୍କୁ କିଛି ଅଭିଯୋଗ କିଛି ନ ଜଣେଇ କାମପତ୍ର ଡାଇରେକ୍ଟ ସିଏ ଷ୍ଟାର୍ଟ କରିଛନ୍ତି, ନଦୀବନ୍ଧ କୂଳ ଘାଇ ଷ୍ଟାର୍ଟ କରିଛନ୍ତି। ଏଥିଦ୍ୱାରା ଜଣେଇବା ଦ୍ୱାରା କିଏ ବି ଆମର କଥା ଶୁଣିଲେ ନାହିଁ, ଆଉ ଯେଇକି ବାରମ୍ବାର ବି ଜଣେଇଛୁ, କଣ୍ଟ୍ରାକ୍ଟର ବି ଜଣେଇଛୁ, 4 ମାସ ହେଲାଣି ଏ ପ୍ରକାର କାମ ଜୋର ଜବରଦସ୍ତି ଚାଲିଛି କାମ, ଆଉ ଗଛ କାହାର ଶାଗୁଆଣୀ କାହାର କାଜୁ ଏ ପ୍ରକାର ନଷ୍ଟ କରି ନେଇଯାଇଛନ୍ତି। ଯେତିକ ଜମି ଯାଇଛି ସମସ୍ତଙ୍କର ଚାଷୀ ଭାଇମାନଙ୍କର ଜମି କ୍ଷତିପୂରଣ ମିଳୁ। ବହୁ ଛୋଟ ଚାଷୀଙ୍କ ଜମି କୂଳ ଘାଇରେ ମିଶିବା ଫଳରେ ଛୋଟ ଚାଷୀମାନଙ୍କ ଜୀବନ ଜୀବିକାରେ ବାଧାପ୍ରାପ୍ତ ହୋଇଛି ଏବଂ ନଦୀକୂଳିଆ ଜଙ୍ଗଲରେ ଜମି ନଷ୍ଟ ହୋଇଛି। ଚାଷୀ ତାର କ୍ଷତିପୂରଣ ପାଇଁ ସମ୍ପୃକ୍ତ କାର୍ଯ୍ୟ ଅଧିକାରୀ ଏବଂ ଠିକାଦାରଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ ଚାଷୀଙ୍କ ଦୁଃଖ ଶୁଣିବା ତ ଦୂରର କଥା, ଓଲଟି ଧମକ ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଏଣୁ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ। ଅନ୍ୟପକ୍ଷରେ ସ୍ଥାନୀୟ ସରପଞ୍ଚ କହିଛନ୍ତି କିଛି ଚାଷୀଙ୍କୁ ଠିକାଦାର ଗଛକଟା ବାବଦକୁ କ୍ଷତିପୂରଣ ଦେଇଛନ୍ତି ଏବଂ ଆଉ କିଛି ଚାଷୀ ବାକି ଅଛନ୍ତି। ଆମର ଋଷିକୁଲ୍ୟା ନଦୀ ତଟରେ ଯେଉଁ ନଦୀବନ୍ଧ ହେଉଛି, ଯେଉଁ କଣ୍ଟ୍ରାକ୍ଟର ଆଣିଛନ୍ତି, କୌଣସି ଚାଷୀ ଜାଣିନାହାନ୍ତି। ଅଚାନକ ସେମାନେ କାମ ଆରମ୍ଭ କଲେ, ଚାଷୀମାନେ ଯେତେବେଳେ ଭାବିଲେ ଯେ କିଛି ଲୋକଙ୍କୁ ପଇସା ଦେଲେ, ଯେଉଁମାନେ ଶୁଣିଲେ ଚାଷୀମାନେ ସେମାନେ ଅବଜେକ୍ସନ୍ କଲେ, ଯାଇକି ଇରିଗେସନ୍ ଯାଇ ପାଖରେ ପ୍ଲସ୍ କଣ୍ଟ୍ରାକ୍ଟରକୁ ବି ଜଣାଇଲେ ଜଣାଇଲେ ସେଥିପାଇଁ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଫାଇନାଲ୍ କରିନାହାନ୍ତି। କୌଣସି ଗୋଟେ ଲିଷ୍ଟ ଦେଇଛନ୍ତି, ଆମ ନଦୀ ତଳେ ଯେତିକି ଲୋକଙ୍କର ଯାଇଛି ଜମି ସେ ଲିଷ୍ଟ କରି ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବିଚାର ହେଇନି। ତେଣୁ ଆମର ଡିମାଣ୍ଡ ହେଲା, ଯେଉଁ କାଜୁ ଗଛ, ଶାଗୁଆଣୀ ଗଛ, ଯେଉଁ ଲୋକଙ୍କର ଯେଉଁ ଜୀବିକା ବୁଡ଼ିଛି, ଗଛର ମୂଲ୍ୟ ଏବଂ ଜମିର ମୂଲ୍ୟ ପାଇଲେ ଚାଷୀ ଉପକୃତ ହେବେ, ଏତିକି ଆମର ଡିମାଣ୍ଡ ଆଜ୍ଞା। ବର୍ତ୍ତମାନ ନଦୀ ଖାଇଯାଇଛି ବହୁତ ଜମି ଲୋକଙ୍କର, ଆମର ଏ ବିଜୟନା ଯେଉଁ କହୁଥିଲେ ଏବେ ତାଙ୍କର ପୁରା ସେ ଜମି ଜମି ନଦୀରେ ମିଶିଗଲାଣି। ଏବେ ଯେଉଁ ଯାଇଛି ଅଳ୍ପ ଅଳ୍ପ ଅଛି, ସେ ଅଳ୍ପ ଜାଗା ଯାଇଛି, ହଁ ଗଛ ଯେଉଁଟା ଯେଉଁ ଲାଇନ୍ରେ ଅଛି ଗଛ କଟା ହେଇଛି। ସେମାନଙ୍କ ସହିତ ଯୁକ୍ତି କରିବାରୁ ଏ ଲିଷ୍ଟ କରିଛନ୍ତି, ତାଙ୍କୁ କିଛି କିଛି କ୍ଷତିପୂରଣ ଦିଆଯାଉ ବୋଲିକି ରିକ୍ୱେଷ୍ଟ କରି ଲିଷ୍ଟ କରାହେଇଛି। ତେବେ ପୁରା ଘଟଣାର ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ସାଧାରଣରେ ଦାବି ହୋଇଛି। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।